ଦୀର୍ଘ ଦୁଇ ମାସ ପରେ ରାଜ୍ୟରେ ଗଡ଼ିବ ବସ୍ ଗୁରୁବାରଠାରୁ ବସ୍ ଚଳାଚଳ ହେବା ନେଇ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପଭି ହୋଇଛି ବୁଧବାର ଦିନ ଚଣ୍ଡିଖୋଲଠାରେ ଅନୁଷ୍ଠିତ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପଭି ନିଆଯାଇଛି ଯାତ୍ରୀଙ୍କଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ ଏବଂ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଗୁରୁବାରଠାରୁ ରାଜ୍ୟରେ ବସ୍ ଚଳାଚଳ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ରାଜ୍ୟ ସରକାରଙ୍କ କୋଭିଡ ନାଇଣ୍ଟିନ୍ ଗାଇଡଲାଇନ୍କୁ ଅନୁସରଣ କରାଯାଇ ଚଳାଚଳ ପୂର୍ବରୁ ସମସ୍ତ ବସ୍ ସାନିଟାଇଜ କରାଯିବ ସମସ୍ତ ଯାତ୍ରୀ ମାସ୍କ ପିନ୍ଧି ବସରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି ଯଥାସମ୍ଭବ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଇ ବସ୍ ଚଳାଚଳ କରାଯିବ ବୋଲି ସଂଘ କହିଛି ଏଥିପୂର୍ବରୁ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବସ୍ ଚଳାଚଳ ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ ବସ୍ ମାଲିକ ସଂଘର ଯାହା ଦାବି ଥିଲା ସେସବୁ ଆଲୋଚନା ହୋଇଥିବା ସେ କହିଛନ୍ତି ସୂଚନା ଅନୁସାରେ ଆଜି ବସ୍ ଚଳାଚଳ ନେଇ ଯେଉଁ ଆଲୋଚନା ହୋଇଥିଲା ସେଥିରେ ସରକାର କିଛି ଦାବି ପୂରଣ କରିଥିଲେ ଏହାସହ ଟ୍ୟାକ୍ସ ଛାଡ଼ ନେଇ ଅର୍ଥ ବିଭାଗକୁ ଚିଠି ଲେଖାଯାଇଥିଲା ଫାଇନ୍ କ୍ଲିୟରାନ୍ସ ପରେ ଟ୍ୟାକ୍ସ ଛାଡ଼ ହେବ ବୋଲି ସରକାର କହିଥିଲେ ଏହାପରେ ବସ୍ ଚାଲିବା ନେଇ ସଂଘ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛି ତା' ନ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ କରିବା ସେମାନଙ୍କ ପକ୍ଷେ ବର୍ତ୍ତମାନ ସମ୍ଭବପର ନୁହେଁ ବୋଲି କୁହାଯାଇଛି সবসক্রাইব করুন সঙ্কট টিভির ুট্যুব চ্যানেল এবং বেল আইকন দবা তাজা নিউজ সবুঠার আগে দেখা